ଏଇଟା ଓଡ଼ିଶା ସରକାରଙ୍କ ଗୋଟେ ସମ୍ପୂର୍ଣ୍ଣ ପ୍ରୋଗ୍ରାମ ଏବଂ ଏଇଟା ହେଉଛି ରୁଦିଗାର ଯାଉଛନ୍ତି ଏବଂ ଏମାନେ ଆଗରୁ ତିନିଟା କ୍ୟାମ୍ପ କରିଛନ୍ତି କ୍ୟାମ୍ପ ଗୁଡ଼ାକ ତେଣୁ ଏମାନେ ସକ୍ସେସ୍ ହେଇକି ସମସ୍ତେ ଆସିବେ ପାହାଡ଼ରେ କେତେବେଳେ କ'ଣ ହେବ ତାର କିଛି ହିସାବ କିତାବ କିଛି ନାହିଁ ତେଣୁ ସବୁଦିନ ମାନେ ଚାଲିବା ମାନେ ବସିବା ଉଠିବା ଖାଇବା ଶୋଇବା ସବୁଦିନ ଧ୍ୟାନ ଦେଲେ ଗୋଟେ ମାଉଣ୍ଟେନ୍ ହେଇପାରିବ ଧରନ୍ତୁ ଆମେ ଯାଉଛୁ ପାହାଡ଼ରେ ଟ୍ରେକିଂ କରି ଯାଉଛୁ ଗଲାବେଳେ କେତେବେଳେ ଲଙ୍ଗ ସାଇଡ଼୍ ହେବ କେତେବେଳେ କେଉଁଠି ସ୍ଲାଇଡ଼୍ ହେଇଯିବ ସେ ସବୁକୁ ମାନେ ଟେକ୍ନିକ୍ ଧ୍ୟାନ ଦେଇକରି ପାହାଡ଼ରେ ଚାଲିବାକୁ ପଡ଼େ ସାଧାରଣତଃ ମାନେ ଆମର ଯେଉଁ ଲିଡ଼ର ଥାଏ ଲିଡ଼ର ଯାହା କହିଲା ତାର ଇନ୍ଷ୍ଟ୍ରକ୍ସନ୍ ମାନେ ଯଦି ଆମର କ୍ଲାଇମ୍ବର୍ମାନେ ଯାଆନ୍ତି ତାହେଲେ କିଛି ଅସୁବିଧା ହୁଏନି ଏବଂ ଖାଇବା ପିଇବା ମାନେ ସକାଳୁ ଯେଉଁ ଟ୍ରେକିଂ ଟାଇମ୍ରେ ପ୍ୟାକ୍ ଲଙ୍କ ପ୍ୟାକ୍ ଯେଉଁ ଫୁଡ଼୍ ନେଇକି ଯାଆନ୍ତି ବିସ୍କୁଟ୍ ବା ଚା ଚକୋଲେଟ୍ ଫକୋଲେଟ୍ ନେଇକି ଯାଆନ୍ତି ଏବଂ ଅଦର୍ ଟାଇମ୍ରେ ସକାଳୁ ଖାଇବା ରାତିରେ ଖାଇବା ବି ହୁଏ ସମସ୍ତେ ଡିନର୍ ଖାଆନ୍ତି ଲଞ୍ଚ ଖାଆନ୍ତି।